গোটা কেই হুটা হউনাহাନ୍ତି গছরে গুড়াই বৌଳ ହେଲାଣି ସେ ମାନେ ତାର ପରିଷ୍କାର ନାହିଁ ଗୋଟା ଘରେ ଗୋଟା ପିଲା ବସୁଛି 24 ଘଣ୍ଟା କିଛି କାମ ଧନ୍ଦା ନାହିଁ ସବୁବେଳେ ଅଳସୁଆମୀ କଣ ଗୋଟା ପରିଷ୍କାର ଆମର ସରକାର ଆମକୁ କହିଛି ସ୍ୱଚ୍ଛ ଭାରତ ଅଭିଯାନ ଆକୁ ଜଣା ନାହିଁ ଅନବରତ କ୍ରିକେଟ ଖେଳିଲ ପିଲା ବାପା ଏଠି ପାଟା କାଇଁ କରୁଛୁ ଏଇଠି ଓଳଉଥା ଆଉ କଣ ଓଳେଇବି ନାହିଁ ତୁ ଓଳେଇବୁ ମୋ ସାଙ୍ଗମାନେ ରଙ୍ଗ ଖେଳିବେ ବୋଲି ହୋଲି ପାଇଁ ରଙ୍ଗ କିଣି ସାରିଲେଣି ମୁଁ ଆଉ ରଙ୍ଗ କିଣିବି ନାହିଁ ବାପା ଆଗକୁ ହୋଲି ମୋର ରଙ୍ଗ ଦରକାର ଆରେ ତୁ ଯାହା କହିବା କଥା କହ ସେ ରଙ୍ଗ କଥା ମତେ ଜମା କହନା ତମର କଣ ମୁଁ ରଙ୍ଗ ଖେଳିବି ନାହିଁ ନା ମୋର ରଙ୍ଗ 10 ବଜାର ଦରକାର ନା ବାପା ମତେ ଯଦି ରଙ୍ଗ ନ ଦବ ବହୁତ ଖରାପ ହବ କହୁଛି ଦେଖ ବାପା ତା ମାନେ ତୁ କଣ ଚାହୁଁଛୁ ମୁଣ୍ଡ ଫଟା ମୁଣ୍ଡ ପଠା ମୋ ପୁଅ କଣ ଆରେ ତୁ ପା କହିଲୁ ମୁଣ୍ଡ ଫଟା ମୁଁ କଣ କହିଥିଲି ବାଡେଇକି ମୁଣ୍ଡ ଫଟିବାକୁ ଆଉ ଏ ମୁଣ୍ଡ ଫଟା କହିଥିଲି ଆରେ ଏଇଟା ତ ଅବିର ହଁ ଏଇ ଅବିର ହଁ ଆଜ୍ଞା ରଙ୍ଗର ପର୍ବ ହୋଲିରେ କେମିକାଲ ମୁଣ୍ଡ ଫଟାଠାରୁ ଦୂରେଇ ଯାଆନ୍ତୁ ଏଇ ଅବିରରେ ଆପଣ ହୋଲି ଖେଳନ୍ତୁ ଆପଣ ସୁରକ୍ଷିତ ଆପଣ ପରିବାର ବି ସୁରକ୍ଷିତ ହଁ ଆଜ୍ଞା